କ'ଣ ଆପଣଙ୍କର ରାତି ଓଭର ଥିଙ୍କିଂରେ ବିତୁଛି? ଏଣୁ ତେଣୁ ଭାବନା ଆପଣଙ୍କର ନିଦକୁ ହଜେଇ ଦେଉଛି? ସବୁକିଛି କାମ ତୁଟେଇକି ବିଛଣାକୁ ଗଲା ପରେ ହଠାତ୍ ମନଟା ଅଶାନ୍ତ ହୋଇପଡ଼ୁଛି? ତେବେ ଏହାର କାରଣ କ'ଣ ହୋଇପାରେ? ଦିନଯାକର କାମ, ଫୋନ୍, ଅଫିସର ବ୍ୟସ୍ତତା ଆଉ ଗହଳି ଚହଳି ଭିତରେ ଆମ ମନ ବ୍ୟସ୍ତ ରହିଥାଏ। କିନ୍ତୁ ରାତିରେ ଯେତେବେଳେ ସବୁ ଶାନ୍ତ ହୋଇଯାଏ, ମନ ଭିତରେ ଲୁଚି ରହିଥିବା ଚିନ୍ତା ଗୁଡ଼ିକ ହଠାତ୍ ବାହାରକୁ ଆସିବା ଆରମ୍ଭ କରନ୍ତି। ଏହି ଏକାନ୍ତ ସମୟରେ ବ୍ରେନ୍ ଦିନସାରାର ଘଟଣା, ଅସମାପ୍ତ କାମ ଆଉ ଭବିଷ୍ୟତର ଅନିଶ୍ଚିତତାକୁ ନେଇ ଓଭର ଥିଙ୍କିଂ କରିବା ଆରମ୍ଭ କରିଦେଇଥାଏ। ଆଉ ଯଦି ଲାଇଫରେ ଟିକେ ବି ଷ୍ଟ୍ରେସ୍ ଥାଏ, ସିଏ ଏହି ସମୟରେ ଆହୁରି ଭୟଙ୍କର ରୂପ ନେଇ ନେଇଥାଏ। ଆଉ ଏତିକି ବେଳେ ଆମର ମୋବାଇଲରେ ସ୍କ୍ରୋଲିଂ କରିବାର ଅଭ୍ୟାସ ବ୍ରେନ୍ର ଆଲର୍ଟ ମୋଡ଼କୁ ଆକ୍ଟିଭ୍ କରିଦେଇଥାଏ, ଯାହାଫଳରେ ନିଦ ତ କମ୍ ହୋଇଥାଏ ଆଉ ଛୋଟ ଛୋଟ ସମସ୍ୟା ପାହାଡ଼ ପରି ଲାଗିଥାଏ। ଦିନର କୋଳାହଳ ଭିତରେ ଆମେ ଘଣ୍ଟାର ଶବ୍ଦ ସ୍ପଷ୍ଟ ଶୁଣି ପାରିନଥାଉ। କିନ୍ତୁ ଯେତେବେଳେ ସବୁଆଡ଼େ ଶାନ୍ତ ହୋଇଯାଏ, ଘଣ୍ଟାର ସେଇ ଟିକ୍ ଟିକ୍ ଶବ୍ଦ ଆମେ ପୁରା କ୍ଲିଅରଲି ଶୁଣିପାରିଥାଉ। ଆମ ମନ ଠିକ୍ ସେହିପରି। ଇମ୍ପୋର୍ଟାଣ୍ଟ କଥା ହେଲା, ରାତିରେ ଆସୁଥିବା ସମସ୍ତ ଥଟ୍ ବାସ୍ତବତା ନୁହେଁ। ଏକ ଥକି ଯାଇଥିବା ବ୍ରେନ୍ ପ୍ରାୟତଃ ସମସ୍ୟା ଗୁଡ଼ିକୁ ବଡ଼ କରିକି ଦେଖେଇଥାଏ। ତେଣୁ ମନକୁ ଶାନ୍ତ କରନ୍ତୁ, ନିଜ ଭିତରେ ଥିବା ଇନର ଏନର୍ଜିକୁ ଚିହ୍ନନ୍ତୁ। ଇନର ଏନର୍ଜିର ଅପଲିଫ୍ଟମେଣ୍ଟରେ ହିଁ ଆପଣ ଆପଣଙ୍କ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିପାରିବେ। ଚାଲନ୍ତୁ, ଗୋଟିଏ ଗଭୀର ଶ୍ୱାସ ନିଅନ୍ତୁ ଆଉ ରିଲାକ୍ସ ଫିଲ୍ କରନ୍ତୁ। ଆଉ ଏବେ ଶାନ୍ତିରେ ଶୋଇପଡ଼ନ୍ତୁ। ଶୁଭରାତ୍ରି।